ତୁମେମାନେ ଏଇ ଯୋଉ ଅଂଶଗ୍ରହଣ କରୁଛ, ଏହାକୁ ପ୍ରତିଯୋଗିତା ବୋଲି ଭାବନା। ଏହା ଆମ ଭିତରେ ଗୋଟେ ନୂତନ ଜ୍ଞାନ ସୃଷ୍ଟି କରିବାର ଗୋଟିଏ ମାଧ୍ୟମ। ଏ ମାଧ୍ୟମରେ ଆମେ ଗଲେ ନିଶ୍ଚିତ ଦିନେ ନା ଦିନେ ଆମେ ଅଗ୍ରଗତି କରିପାରିବା ଏବଂ ଶୀର୍ଷରେ ପହଞ୍ଚି ପାରିବା। ଏଇ ଯୋଉ କାର୍ଯ୍ୟକ୍ରମଟି, ଏଇ ଆମ ବିଦ୍ୟାଳୟର ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ବିଭିନ୍ନ ବିଭାଗରେ, ସେମାନେ ଯାଇ ବ୍ଲକରେ ପୁଣି କମ୍ପିଟିସନ ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏବଂ ଆମ ଏଇ କ୍ଲଷ୍ଟରର ପିଲାମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ କରିପାରନ୍ତି ଏବଂ ସବୁବେଳେ ବ୍ଲକରେ କିଛି ସ୍ଥାନ ଅଧିକାର କରିଆସିଛନ୍ତି। ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ସୁରଭି କାର୍ଯ୍ୟକ୍ରମଟି ଅତି ଉନ୍ନତ ଏବଂ ଉତ୍ସାହଦାୟକ ବା ଉତ୍ସାହଦାୟୀ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଗ୍ରାମାଞ୍ଚଳ ପିଲାମାନେ, ସେମାନଙ୍କ ଭିତରେ ଲୁଚି ରହିଥିବା କଳା ଏବଂ ଜ୍ଞାନକୁ ପରିପ୍ରକାଶ କରିବାକୁ ଗୋଟିଏ ମାଧ୍ୟମ ପାଇଛନ୍ତି। ଆମର ଏଇ ଶାସ୍ତ୍ରୀ ନୋଡାଲ ଉପ୍ରା ବିଦ୍ୟାଳୟ ବଡ଼କୁଆଲ କ୍ଲଷ୍ଟରର ବା ଆଞ୍ଚଳିକ ସାଧନ କେନ୍ଦ୍ରର ସୁରଭି ମହୋତ୍ସବ ଓ ଓଡ଼ିଶା ମିଲେଟ୍ସ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି ଆମର ଏ ସାନକୁଆଲ ଉପ୍ରା ବିଦ୍ୟାଳୟରେ। ଏଥିରେ ଆମର ଚାରୋଟି ହାଇସ୍କୁଲ ରହିଛି, ଗୋଟିଏ କଲେଜ ରହିଛି ଏବଂ ତିନୋଟି ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 11ଟି ପ୍ରାଥମିକ ବିଦ୍ୟାଳୟକୁ ନେଇ ଆଜି ଏହି ସୁରଭି ବା ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ ହେଉଛି। ଯାହା ହଉ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିଶୁମାନଙ୍କ ଭିତରେ ପାଠ ପଢ଼ିବା ସହିତ ତାଙ୍କର ଯେଉଁ ସହଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ସେଗୁଡ଼ିକ ଏହି ପ୍ରୋଗ୍ରାମ ଦ୍ୱାରା ତା ବିକଶିତ ହୋଇପାରିବ। ପିଲାଙ୍କ ମଧ୍ୟରେ କେତେକ ସୁପ୍ତ ପ୍ରତିଭା ରହିଯାଇଥାଏ, ତାହା ଜାଗ୍ରତ କରିବା ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରେ। ହଁ, ଏହା ତ ସରକାରଙ୍କର ଚିଠି ଅନୁସାରେ ଆମର ବିଦ୍ୟାଳୟ ସ୍ତରୀୟ ଗୋଟିଏ ଦିନ ରଖାଯାଇଛି, ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଗୋଟେ ଦିନ ଏବଂ ବ୍ଲକ ସ୍ତରୀୟ ମଧ୍ୟ ଗୋଟେ ଦିନ ରଖାଯାଉଛି। ଷ୍ଟେଟ ସ୍ତରୀୟ ଏଟା ରହିଛି, 2-3 ଦିନ ଲେଖା ରହିଛି, 2 ଦିନ ନା କେତେ ରହିଛି। କିନ୍ତୁ ଟିକେ କାର୍ଯ୍ୟକ୍ରମ ଅଧିକା ହେଇଯାଉଛି, 2 ଦିନ ରହିଲେ ଟିକେ ଭଲ ହୁଅନ୍ତା। ହଁ, ନିଶ୍ଚୟ। ଗ୍ରାମାଞ୍ଚଳରେ ପିଲାମାନେ ସବୁ କଣ ହଉଛି, ତାଙ୍କ ଭିତରେ ବିଭିନ୍ନ ସୁପ୍ତ ପ୍ରତିଭା ସବୁ ରହିଛି। କିଏ ଆମର ଗୀତ, ସୁନ୍ଦର ଗୀତ ଜାଣିଥିବା ପିଲାଟିଏ, ସେ ଜାଣିପାରୁନାହିଁ ଯେ ମୁଁ ଭଲ ଗୀତ ଗାଇପାରୁଛି ବୋଲି, ଭଲ ଗୀତ ବୋଲିପାରିବି ବୋଲି। କିନ୍ତୁ ଆଜି ଯେତେବେଳେ ଦେଖାଯାଉଛି, ସେ ଏତେ ପିଲାଙ୍କ ଭିତରେ ପ୍ରତିଯୋଗିତାରେ ଯେତେବେଳେ ଗୀତରେ ତାର ଭଲ ହେଉଛି, ତାର ଆଗ୍ରହ ସେଠୁ ବଢିଯିବ। ସେଇଭଳି ଡ୍ରଇଂ ହଉ, ବିଭିନ୍ନ ଯେତେ ପ୍ରୋଗ୍ରାମ ଆମର ଚାଲୁଛି, ସେ ପ୍ରୋଗ୍ରାମ ଦ୍ୱାରା ସେ ପିଲାଟି ଇନ୍ସପାୟାର ହେଇଯିବ ଯେ ହଁ, ମୋର ଏଇ ପ୍ରତିଭାରେ ଦକ୍ଷତା